ଦୀର୍ଘ ଦେଢ ମାସ ହେଲାଣି ଉଦଳା ଥାନାରେ ଆଇ.ଆଇ.ସ ପଦବୀ ଖାଲି ପଡିବା ନେଇ ସାଧାରଣ ଜନତାଙ୍କ ଭିତରେ ବଢି ଚାଲିଛି ଅସନ୍ତୋଷ। ଉଦଳା ଅଞ୍ଚଳରେ ଦିନକୁ ଦିନ ବଢିବାରେ ଲାଗିଛି ଚୋରି, ଡକାୟତି, ମର୍ଡର। ଏହିଭଳି ପରିସ୍ଥିତିରେ ମୁରବିହୀନ ଉଦଳା ଥାନାରେ ଆଇ.ଆଇ.ସ ପଦବୀ ପୂରଣ ପାଇଁ ବଢି ଚାଲିଛି ଦାବି। ଦୁଇ ଦିନ ତଳେ ସନ୍ଧ୍ୟା ସାତଟା ସମୟରେ ସ୍ଥାନୀୟ ଜ୍ୟୋତିନଗର ଅଞ୍ଚଳରୁ ବନ୍ଧୁକ ମୁନେଲ ରୁଟ୍ କରିବା, କୃଷକ ବଜାର ଭଳି ବ୍ୟସ୍ତବହୁଳ ଅଞ୍ଚଳରେ ଲଗାତାର ଭାବେ ବାଇକ୍ ଚୋରି ହେବା ଘଟଣା ଉଦଳା ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଉଠାଇଛି ଏକ ପ୍ରଶ୍ନବାଚୀ। ତେବେ ଏହି ପରିସ୍ଥିତିରେ ମୟୂରଭଞ୍ଜର ଅଗ୍ରଣୀୟ ସଂଗଠନ ରୁଦ୍ରସେନା ଆଜି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଜରିଆରେ ମୟୂରଭଞ୍ଜ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି ଆମେ ଦେଖିଆସୁଛୁ, ଦେଢ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଉଦଳା ଅଞ୍ଚଳର ଯେଉଁ ଥାନା ରହିଛି, ଉଦଳା ଥାନାରେ ଆଇ.ଆଇ.ସ ପଦବୀ ଦେଢ଼ ମାସ ହେଲାଣି ଖାଲି ପଡ଼ିଛି। ଏବଂ ଏହି ସମୟ ଭିତରେ ଆମେ ଯାହା ଦେଖୁଛୁ ବିଭିନ୍ନ ଅସାମାଜିକ କାର୍ଯ୍ୟ ଏବଂ ଲୁଟ୍ପାଟ ଏବଂ ଯେଉଁ କୃଷକ ବଜାର ଯେଉଁଟା ସବୁଠୁ ଭିଡ଼ ଅଞ୍ଚଳ, ସେଥିରେ କ୍ରମାଗତ ଭାବେ ଯେଉଁ ବାଇକ୍ ଚୋରି ଘଟଣା ବଢ଼ି ଚାଲିଛି। ଏବଂ ଯାହା ଦେଖିବା ପାଇଁ ଗଲେ ନିହାତି ଭାବରେ ଆଇନ ବ୍ୟବସ୍ଥା ଗୋଟେ ସ୍ଥାଣୁ ପାଲଟି ଯାଇଛି ଉଦଳା ସହରରେ। ତେଣୁ ତୁରନ୍ତ ଆଇ.ଆଇ.ସ ପଦବୀ ପୂରଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଆମେ ଦାବିପତ୍ର ଦେଲୁ ଆମର କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଜରିଆରେ। ଏବଂ ଆଗାମୀ ଦିନରେ ଯଦି ଏହି ଦାବି ଆମର ପୂରଣ ନ ହେଉଛି ଯଥାଶୀଘ୍ର, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ଜାରି ରହିବ। ଆମର ମୁଁ ପବ୍ଲିକ ହିସାବରେ ଏହା ଜାଣିଛି ଯେ କପ୍ତିପଦା ଉପଖଣ୍ଡ ଗୋଟେ ଏମିତି ଜାଗା, ଏଠି ଚୋରି ଡକାଇତି ରାହାଜାନି ସବୁକିଛି ଘଟଣା ବଢି ବଢି ଚାଲିଛି ଦୀର୍ଘ ଦିନ ଧରିକି। ଉଦଳା ଥାନାରେ ଆଇ.ଆଇ.ସ ଥିଲେ ମଧ୍ୟ କୌଣସି ସେଥିରେ ସକ୍ରିୟ ନୁହନ୍ତି। ଏବଂ ଆଜି ପ୍ରଶାସନ ସରକାର ଯେତେ ତତ୍ପରତା ହେଲେ ସେଟା ପ୍ରଶାସନ ଏଠି ଏତେ ସ୍ଥାଣୁ ଯେ ଆଜି ଖାଲି ଏ ଉଦଳା ଅଞ୍ଚଳରେ ଚୋରି ନୁହେଁ, ଆଜି ରାସ୍ତାଘାଟଠୁ ଆରମ୍ଭ କରି ଆଜି କପ୍ତିପଦା ସବିଜନତାକୁ ଏତେ ଅବହେଳିତ ଅବସ୍ଥାରେ ଓଡ଼ିଶା ସରକାରର ପ୍ରଶାସନମାନେ ଏମିତି ଭାଗରେ ନେଉଛନ୍ତି ଢଙ୍ଗରେ, ତାହା ପବ୍ଲିକରେ ଚଳିବା ମୁସ୍କିଲ ହୋଇପଡ଼ିଲାଣି। ସଂଗଠନ ଜିଲ୍ଲା ସଭାପତି ସଞ୍ଜୀବ କୁମାର ସାହେବାବୁ, ଉପସଭାପତି ଗଜେନ୍ଦ୍ର ମହାନ୍ତି, ଦେବୀକାନ୍ତ ରଣା ଓ ଅନ୍ୟ ସଦସ୍ୟମାନେ ଆଜି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ସମସ୍ୟା ଉପରେ ଆଲୋଚନା କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ସଭାପତି ସଞ୍ଜୀବ କୁମାର ସାହେବାବୁ କହିଛନ୍ତି ଯଥାଶୀଘ୍ର ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଧାରଣା ଦେବା ସହ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।